ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଗୁରୁବାର ଦ୍ୱିପହର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ପଞ୍ଚାୟତ ନିର୍ବାଚନ ପାଇଁ ଆସିଲା ଚିହ୍ନ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରାଇଲେ ରାଜ୍ୟ ନିର୍ବାଚନ କମିଶନର ଓମିକ୍ରନ୍ ପାଇଁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ସମସ୍ତଙ୍କ ମନରେ ଦୁଃଖ ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମଣ ଗତ ଚବିଶ ଘଣ୍ଟାରେ ଚିହ୍ନଟ ହେଲେ ଦୁଇଶହ ପଚିଶ କୋଭିଡ୍ ପଜିଟିଭ୍ ଆଜିଠାରୁ ପାଞ୍ଚ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ନନ୍ଦନକାନନ ଓ ବଟାନିକାଲ୍ ଗାର୍ଡ଼େନ୍ ରାଜଧାନୀରେ ହାତୀ ଆତଙ୍କ ରାତିରେ ଆସିଲେ ଘର ଭାଙ୍ଗିଲେ ଭୁବନେଶ୍ୱର ଶୈଳଶ୍ରୀ ବିହାର ମହିଳାଙ୍କୁ ଗଣ ଦୁଷ୍କର୍ମ ଘଟଣା ପ୍ରତିବାଦରେ ବିଜେପି ପକ୍ଷରୁ ବାର ଘଣ୍ଟିଆ ଜୟପୁର ବନ୍ଦ ଡାକରା ଏନ୍ଡିଏ ପ୍ରବେଶିକା ପରୀକ୍ଷାରେ ପୁରୀର ଓମ୍କାର ଆସ୍ତୁସ ଟପର ଆୟ ବହିର୍ଭୁତ ସମ୍ପଦ ଠୁଳ ଅଭିଯୋଗରେ କନିଷ୍ଠ କିରାଣୀଙ୍କ ଘରେ ଭିଜିଲାନ୍ସ ପାଞ୍ଚଟି ସ୍ଥାନରେ ଚଢ଼ାଉ ବ୍ରହ୍ମପୁର ଆର୍ଏଣ୍ଡ ବି ଡିଭିଜନ ୱାନରେ କନିଷ୍ଠ କିରାଣୀ ଏଲ୍ କାମାରାଜୁ ଦାସ ବୃଦ୍ଧ ଓ ଦିବ୍ୟାଙ୍ଗ ଓ କରୋନାରେ ଆକ୍ରାନ୍ତ ଥିବା ବ୍ୟକ୍ତିଙ୍କ ନିକଟକୁ ଯାଇ ଭୋଟ୍ ଗ୍ରହଣ କରିବାର ହେବ ସୁବିଧା ଉତ୍ତରପ୍ରଦେଶ ମାଡ଼ୁଛି ଓମିକ୍ରନ୍ ଦେଶରେ ନଅଶହ ଏକଷଠି ଜଣ ହେଲେଣି ସଂକ୍ରମିତ ରାଜଧାନୀ ଦିଲ୍ଲୀରେ ସର୍ବାଧିକ ଝାନ୍ସୀ ରେଳଷ୍ଟେସନ୍ର ନାଁ ବଦଳିଲା ବୀରଙ୍ଗନା ଲକ୍ଷ୍ମୀବାଇ ରଖିଲେ ଉତ୍ତରପ୍ରଦେଶ ସରକାର